ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଯୁଗ୍ମ ଜନଶୁଣାଣି ଶିବିର ବିଡ଼ିଓ ଡକ୍ଟର ନରହରି ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସିଡିଏମ୍ଓ ବାନାର୍ଜୀ ଛୋଟରାୟ, ଡିଏସ୍ଡବ୍ଲ୍ୟୁ କୁସୁମ ମାଳା, ଜିଲ୍ଲା ଶିକ୍ଷା ଅଧିକାରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ପ୍ରିୟରଞ୍ଜନ ବେହେରା, ମେଡ଼ିକାଲ ଅଫିସର ଡକ୍ଟର ବିଜୟ କୁମାର ପଣ୍ଡା, ତହସିଲଦାର ରବିନାରାୟଣ ସାହୁ, ଥାନା ଅଧିକାରୀ ସଞ୍ଜୟ କୁମାର ପରିଡ଼ା, ଜଳସେଚନ ଏସ୍ଡିଓ ମନୋଜ କୁମାର ନାୟକ, ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ସିମୁଳିଆର ମୋଟ 287 ଗୋଟି ଅଭିଯୋଗ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଜାମୁଝାଡ଼ି ପଞ୍ଚାୟତରେ ଶତାଧିକ ମହିଳା ଏସ୍ଏଚ୍ଜି ମହାଦୁର୍ନୀତି ଗୁମର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ ପ୍ରଦାନ କରିଥିଲେ। ଅଭିଯୋଗ ପ୍ରକାଶ ଥାଉ କି ଜାମୁଝାଡ଼ି ପଞ୍ଚାୟତରେ ରହଣିଆ ପୋଖରୀରେ ଏକାଧିକ ଭାବେ ଅର୍ଥ ପ୍ରଦାନ କରାଯାଇ ଅର୍ଥ ଆତ୍ମସାତ କରାଯାଇଛି। ଏଥିରେ ସମ୍ପୃକ୍ତ ଅଧିକାରୀ ଭାବେ ବଦଳି ହୋଇଥିବା ଜିପିଓ ମୃତ୍ୟୁଞ୍ଜୟ ନାୟକ, ବିଡ଼ିଓ ଡକ୍ଟର ନରହରି ବେହେରା, ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ମଧୁଚନ୍ଦ୍ରିକାରେ ଏହିଭଳି ମନମୁଖୀ କାର୍ଯ୍ୟ କରାଯାଇ ସରକାରୀ ଅର୍ଥରାଶି ଆତ୍ମସାତ ଅଭିଯୋଗ ହୋଇଛି ବୋଲି ମହିଳା ଗୋଷ୍ଠୀର ସଭାପତି ଅନ୍ନପୂର୍ଣ୍ଣା ପରିଡ଼ା, ମଣିଭଦ୍ରା ସାହୁ, ବିଜୟ କୁମାର ସାହୁ ପ୍ରମୁଖ ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଜିପିଓ ମୃତ୍ୟୁଞ୍ଜୟ ନାୟକଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ରହଣିଆ ପୋଖରୀର ଟଙ୍କା ରିକଭରି କରିବା ପାଇଁ ଦାବି କରିଥିଲେ। ଆମେ ଆସିକି ବିଡ଼ିଓଙ୍କ ପାଖରେ ରହଣିଆ ପୋଖରୀ ନିଲାମ ନେବା ପାଇଁ ଆମେ ଦରଖାସ୍ତ ଦେଇଥିଲୁ, କିନ୍ତୁ ବିଡ଼ିଓ କହିଲେ ଯେ ତମେ ଯାଅ, ମୁଁ ନୋଟିସ୍ ଡକେଇମି, କିନ୍ତୁ ନୋଟିସ୍ ନ ଦେଇ ସେ ନିଲାମ ସେଇ ଗ୍ରୁପବାଲାଙ୍କୁ 40,000 ନେଇଥିବା ସମୟରେ ସେ ପଇସା ଡିପୋଜିଟ୍ କରିନାହାନ୍ତି, ପୁଣି 5 ବର୍ଷ ପାଇଁ ତାଙ୍କୁ ପୁଣି ନିଲାମ ଦିଆଗଲା। ମୋର ଦାବି ଯେ ସେ ଗ୍ରୁପ ଯେଉଁ ନିଲାମ ଧରାଇଛନ୍ତି ତାଙ୍କୁ ଦେଇଛନ୍ତି, ସେ ପଇସା ତ ଡିପୋଜିଟ୍ କରିନାହାନ୍ତି, ତାଙ୍କ ପାଖରୁ ଆଣନ୍ତୁ, ଆଣି ସେ ପାଖକୁ ନିଲାମ କରିବା ପାଇଁ ଆଉ ଥରେ ନୋଟିସ୍ ଜାରି ହେଉ, ଆମକୁ ଏତିକି ଆମର ଦାବି ଅଛି। ଜାମଝାଡ଼ିରେ ଯେଉଁ ପୋଖରୀ ରହଣିଆ ପୋଖରୀ ତାକୁ ଯାଇକି ଯେଉଁ ଗ୍ରୁପକୁ ଏସ୍ଏଚ୍ଜି ଗ୍ରୁପକୁ 2013-18 ପର୍ଯ୍ୟନ୍ତ ଦିଆ ହେଇଥିଲା, ତାଙ୍କର ଧାର୍ଯ୍ୟ 140,000 ଟଙ୍କା ସେ ଆଜି ପର୍ଯ୍ୟନ୍ତ ଡିପୋଜିଟ୍ କରୁନାହାନ୍ତି। ପୁଣି କେଉଁ ଆଦେଶ ବଳରେ ସବ୍ କଲେକ୍ଟର ତାଙ୍କୁ ପୁଣି 2018 ପୁଣି 2023 5 ବର୍ଷ ଦେଇଛନ୍ତି, ପୁଣି 2023 ନହେବା ପୂର୍ବରୁ ପୁଣି କେଉଁ ସ୍ୱାର୍ଥରେ 2023-2028 ପର୍ଯ୍ୟନ୍ତ ଦିଆହେଇଛି। ଜିପିଓଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ତମେ ଯାହା କହୁଛ କର, ଜିପିଓଙ୍କର ବଦଳି ହେଲା ଫଳରେ ତାଙ୍କୁ କେଉଁ ହିସାବରେ ବିଡ଼ିଓ ପୁଣି ଏଠି ରଖିଛନ୍ତି, କେଉଁ ସ୍ୱାର୍ଥ ନେଇକି, ଯିଏକି ଏଇଠି କ'ଣ ଦୁର୍ନୀତିକି ବଢ଼େଇବା ପାଇଁ ସିମୁଳିଆ ବ୍ଲକ, ଯିଏକି ଜାମଝାଡ଼ି ପଞ୍ଚାୟତ, ଯିଏକି ବାଲେଶ୍ୱର ଜିଲ୍ଲାର ଦୁର୍ନୀତିର 1 ନମ୍ବର ପଞ୍ଚାୟତ, ଆଜି ଏଥିରେ ସରପଞ୍ଚ ଏବଂ ବିଡ଼ିଓ ଜିପିଓ ସମସ୍ତେ ମିଳିମିଶି ପଞ୍ଚାୟତକୁ ହରଲୁଟ କରିଛନ୍ତି। 8-13 ଦିଆ ହେଇଛି, ସେ 13-23 ଦିଆ ହେଇଛି, 23 ହେଇନାହିଁ, କିନ୍ତୁ 23-28 ପୁଣି କେମିତି ନିଲାମ ଦିଆଗଲା, ଯିଏକି 13-18 ନେଇଥିଲେ ସେ ପଇସା ଆଜି ପର୍ଯ୍ୟନ୍ତ ଡିପୋଜିଟ୍ କରୁନାହାନ୍ତି। ଏଥିରେ ସମସ୍ତେ ମିଳିମିଶି ପଞ୍ଚାୟତରେ ଅର୍ଥକୁ ହରିଲୁଟ କରୁଛନ୍ତି। ଆମେ ଚାହୁଁଛୁ ସେ ପୋଖରୀକୁ ନିଲାମ କ୍ୟାନସଲ କରାଯାଉ ଏବଂ ଯେଉଁ ପଇସା ବାକି ଅଛି ସେଇ ଏସ୍ଏଚ୍ଜି ଗ୍ରୁପରେ ତାକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବାଧ୍ୟ ହୋଇକି ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ଆମର ଦାବି ହେଉଛି ଯଥାଶୀଘ୍ର ଏ ନିଲାମ କ୍ୟାନସଲ ହୋଇ ପୂର୍ବର ବାକି ପଇସା ସେ ଏସ୍ଏଚ୍ଜି ଗ୍ରୁପରୁ ଆଦାୟ କରାଯାଉ। ସବୁଠୁ ବେଶୀ ଅଭିଯୋଗ ବଦଳି ହୋଇଥିବା ଜିପିଓ ମୃତ୍ୟୁଞ୍ଜୟ ନାୟକଙ୍କ ସହ ଅନ୍ୟ ବଦଳି ହୋଇଥିବା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।